ଦର୍ଶକ ବନ୍ଧୁ, ଓଡ଼ିଆ କ୍ୟୁରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଦର୍ପେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା ଆପଣମାନେ ଜାଣିଥିବେ, ଗତ 4 ସେପ୍ଟେମ୍ବର 2024 ସନ୍ଧ୍ୟାବେଳରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେଥିପାଇଁ ସିଏସ୍ସି ସେଣ୍ଟର ମାନଙ୍କରେ ଲମ୍ବା ଗହଳି ଲାଗିଥିଲା, ମହିଳାମାନଙ୍କର ଲମ୍ବା ଧାଡ଼ି ବି ଲାଗିଥିଲା। ସମସ୍ତେ କହୁଥିଲେ କି ମୋର ଆଗେ ରେଜିଷ୍ଟ୍ରେସନ କର, ମୋର ଆଗେ ରେଜିଷ୍ଟ୍ରେସନ କର। କିନ୍ତୁ ଏହାର ଗୋଟିଏ ବାଧକ ସାଜିଥିଲା ୱେବସାଇଟ୍। ୱେବସାଇଟ୍ ଯେଉଁ ପରିମାଣରେ ଚାଲିବା କଥା, ପ୍ରବଳ ଟ୍ରାଫିକ୍ ଯୋଗୁଁ ତାହା ଚାଲିପାରିନଥିଲା। ତା ଫଳରେ ମହିଳାମାନେ ହନ୍ତସନ୍ତ ହୋଇଥିଲେ ଏବଂ ସେଦିନ ଫେରି ଯାଇଥିଲେ। ଲଗଭଗ 2 ଦିନ ଏଭଳି ସମସ୍ୟା ଦେଖାଦେଲା। ଟ୍ରାଫିକ୍ ଜୋର ଯୋଗୁଁ ୱେବସାଇଟ୍ କାମ କରୁନଥାଏ। କାମ କରୁଥାଏ ମାନେ ଅଳ୍ପ ବହୁତକେ କାମ କରୁଥାଏ। ପ୍ରାୟ ଖୁବ୍ ଯଦି ଗୋଟେ ସିଏସ୍ସି ଭିଏଲ୍ଇ ଘଣ୍ଟାକୁ ଦୁଇଟା ଫର୍ମ ପକାଇବା କଷ୍ଟକର ହେଇଯାଉଥିଲା। ଏଭଳି ସମସ୍ୟାର ସମ୍ମୁଖୀନ ଦେଖି ସରକାର ଗାଇଡ଼ଲାଇନ୍ ଆଣିଲେ ଯେ ଆଉ ଆଧାର ଭେରିଫାଏ କରିବେ ନାହିଁ। ମାନେ ଆଗରୁ ଯେମିତି ଯେଉଁ ଭଳିଆ ଓଟିପି ଆସୁଥିଲା, ଓଟିପି ଦ୍ୱାରା ଆପଣ ଇ କେୱାଇସି କରିକି ଭେରିଫାଏ ହେଇଯାଉଥିଲା, ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଇ କେୱାଇସି ହେଇଯାଉଥିଲା ଏବଂ ଆଇରିସ୍ ସ୍କାନ୍ ଦ୍ୱାରା ମଧ୍ୟ ଆପଣଙ୍କର ଭେରିଫାଏ ହେଇଯାଉଥିଲା, ଯାହାଫଳରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସ୍ ଶୋ କରୁଥିଲା। କିନ୍ତୁ ତାପରେ ସରକାରଙ୍କ ନୂଆ ଗାଇଡ଼ ଅନୁଯାୟୀ ଯେତେବେଳେ ଓଟିପି, ଆଇରିସ୍ ସ୍କାନ୍ ଏବଂ ଫିଙ୍ଗର ପ୍ରିଣ୍ଟକୁ ହଟେଇ ଦିଆଗଲା, ଯେ କି କୁହାଗଲା ଯେ ସିଏସ୍ସି ଭିଏଲ୍ଇ ଭାଇମାନେ କେବଳ ଆଧାର କାର୍ଡ଼ କିମ୍ବା ତାଙ୍କର ଡକୁମେଣ୍ଟସ୍ ଦେଖି ଆପଣ ଏଣ୍ଟ୍ରି କରିବେ, ତା ଦ୍ୱାରା ଗୁଡ଼ାଏ ଫର୍ମ ପଡ଼ିଲା, ଟ୍ରାଫିକ୍ ବି ନିୟମିତ ଭାବରେ କାମ କରିବାକୁ ଲାଗିଲା। କିନ୍ତୁ ଏଇଠି ଗୋଟିଏ ଅସୁବିଧା ଦେଖାହେଲା ଯେ ଯେଉଁମାନେ ବିନା ଓଟିପି, ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ୍ କରିକି ଫର୍ମ ଡିପୋଜିଟ୍ କଲେ ବା ରେଜିଷ୍ଟ୍ରେସନ୍ କଲେ, ସେମାନଙ୍କର ଆଉ ଷ୍ଟାଟସ୍ ସକ୍ସେସ୍ ଶୋ କଲାନି, ସେମାନଙ୍କର ଆପ୍ଲିକେସନଟି ପେଣ୍ଡିଂ ଦେଖାଇଲା। ତାପରେ ସରକାର ଗତ, ଆଜି ମୁଁ 16 ତାରିଖରେ ଭିଡ଼ିଓଟି ସୁଟିଂ କରୁଛି, 14 ତାରିଖ ଦିନ କ'ଣ ହେଲା ନା ସରକାର ପୁଣି ନିୟମ କଲେ ଯେ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ୍ ଦ୍ୱାରା ଆପଣଙ୍କର ଇ କେୱାଇସି ହେବା ପରେ ଆପଣ ସୁଭଦ୍ରା ଫର୍ମରେ ରେଜିଷ୍ଟ୍ରେସନ କରିପାରିବେ। ଏହାଦ୍ୱାରା ଓଟିପି ବ୍ୟବସ୍ଥା ହଟେଇ ଦିଆଗଲା। ଯାହା ହେଉ, ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଲା। ଲୋକମାନେ ବା ମହିଳାମାନେ ସେମାନେ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ୍ ଦ୍ୱାରା ତାଙ୍କର ସୁଭଦ୍ରା ଫର୍ମ ରେଜିଷ୍ଟ୍ରେସନ ସିଏସ୍ସି ସେଣ୍ଟର ମାନଙ୍କରେ କରାଇଲେ। ଯାହା ହେଉ, ସେମାନଙ୍କର ତ ସକ୍ସେସ୍ ଦେଖାଇଲା। କିନ୍ତୁ ଏତେ ଗୁଡ଼ାଏ ପ୍ରକ୍ରିୟା ଦେଇକି ଯେତେବେଳେ ସିଏସ୍ସି ଭିଏଲ୍ଇ ଜଣେ ଗଲା, ଲୋକମାନେ ତାକୁ ଏବେ ପ୍ରଶ୍ନ କଲେଣି, ପ୍ରଥମେ ଓଟିପି ଆସୁଥିଲା, ଏବେ ଓଟିପି ଆସୁନି, ପରେ ଡକୁମେଣ୍ଟସ୍ ଦେଖେଇ ବାଡ଼େଇଲ, ପୁଣି ଫିଙ୍ଗର ପ୍ରିଣ୍ଟ ନେଇକି କରିଲ, ଏମାନେ ମାନେ କ'ଣ? ସେମାନେ ଆମକୁ କ୍ୱେଶ୍ଚନ୍ କଲେଣି। ଯାହା ହେଉ, ଆମେ ତାକୁ ବୁଝାଇଦେଲୁ ଯେ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଆମେମାନେ କରୁଛୁ, ଏହା ଆମେ ମନରୁ କରୁନାହୁଁ। ଯାହା ହେଉ, ସେମାନେ ବୁଝିଗଲେ। କିନ୍ତୁ କିନ୍ତୁ ଆଉ ଗୋଟିଏ ପ୍ରୋବ୍ଲେମ୍ ଏବେ ସୃଷ୍ଟି କରିଛି ସରକାର, ଯେ କି ସୁଭଦ୍ରା ଯୋଜନା ପଠାଇବା ଆଗରୁ ସମସ୍ତଙ୍କ ସମସ୍ତଙ୍କ ଆକାଉଣ୍ଟ ନୁହେଁ ତ, କିଛି କିଛି ମହିଳାଙ୍କ ଆକାଉଣ୍ଟକୁ ଟେଷ୍ଟ କରିବା ପାଇଁ 1 ଟଙ୍କା ଲେଖାଏଁ ଗତ 15 ସେପ୍ଟେମ୍ବର 2024ରେ ଛାଡ଼ିଛନ୍ତି। କିନ୍ତୁ ସେଇ ଟଙ୍କାଟେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଆସିନି। ଯେଉଁମାନଙ୍କର ଆସିଛି ସେମାନେ ଖୁସି ଯେ କି ସେମାନେ ସିଓର ଯେ କି ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ଆସିଯିବ। କିନ୍ତୁ ଯେଉଁମାନଙ୍କର ଏଇ ଟଙ୍କାଟା ଆସିନି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଯେ କି ଆମେ ତ ଠିକ୍ ରେଜିଷ୍ଟ୍ରେସନ କଲୁ, ସମସ୍ତଙ୍କର ଭଳି ଆମର ବି ଗୋଟେ ରିସିପ୍ଟ ବାହାରିଲା, ଯାହାକି ଆମେ ପ୍ରାପ୍ତ କରିଛୁ ସିଏସ୍ସି ସେଣ୍ଟର ମାନଙ୍କରୁ, ସେମାନଙ୍କର କାହିଁକି ଟଙ୍କାଟେ ଆସିଲା ଆଉ ଏମାନଙ୍କୁ ଆମମାନଙ୍କୁ କାହିଁକି ଟଙ୍କାଟେ ମିଳୁନି? ଏହାଦ୍ୱାରା ସେମାନଙ୍କୁ କହିଦେଉଛି ଯେ କି ସେମାନଙ୍କ ଟେଷ୍ଟ ସ୍ୱରୂପ ସେମାନଙ୍କୁ ଟଙ୍କାଟେ ମିଳିଛି। ସରକାର ବି କହିଛନ୍ତି, ଯେଉଁମାନଙ୍କର ସବମିଟ୍ ହେଇଛି ସବୁ ମହିଳାଙ୍କୁ ମିଳିବ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ସମସ୍ତ ମହିଳାଙ୍କୁ ମିଳିବ। ଏହା ଲମ୍ବା ପ୍ରକ୍ରିୟା ଧରି ଚାଲିବ। ଆପଣ ନଭେମ୍ବର ମାସ ଚାହିଁଲେ ବି ରେଜିଷ୍ଟ୍ରେସନ କରି ଏହାର ପ୍ରଥମ କିସ୍ତିଟି ପ୍ରାପ୍ତ କରିପାରିବେ। ଆସନ୍ତାକାଲି ମାନେ 17 ସେପ୍ଟେମ୍ବର 2024ରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିବା ପାଇଁ, ଅର୍ଥାତ୍ ପ୍ରଥମ କିସ୍ତି ମହିଳାମାନଙ୍କୁ ପ୍ରଦାନ କରିବେ। ତ ଯାହା ହଉ ଦର୍ଶକ ବନ୍ଧୁ, ଯେଉଁମାନେ ଟଙ୍କାଟିଏ ପାଇଛନ୍ତି ସେମାନେ ଖୁସିରେ ରହିଛନ୍ତି, ଆଉ ଯେଉଁମାନେ ନ ପାଇଛନ୍ତି ସେମାନେ ବି ମନ ଦୁଃଖ କରିବାର କୌଣସି କଥା ନାହିଁ। ସେମାନଙ୍କୁ ବି ମିଳିବ ଏବଂ କିନ୍ତୁ ସେମାନଙ୍କୁ ଗୋଟିଏ କଥା କହିବି ଯେ ସେମାନେ ମନ ଭିତରେ ଦ୍ୱନ୍ଦ୍ୱ ନ ରଖିକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ କରାନ୍ତୁ ଏବଂ ଆଧାରରେ ଫୋନ୍ ଲିଙ୍କ କରାନ୍ତୁ। ଡିବିଟି ଫ୍ୟାସିଲିଟି ଆକ୍ଟିଭ୍ କି ଇନ୍ଆକ୍ଟିଭ୍ ଅଛି ତାହା ଦେଖନ୍ତୁ। ଆଉ ଯଦି ଆପଣଙ୍କର ଡକୁମେଣ୍ଟସ୍ ଠିକ୍ ଅଛି, ତାହେଲେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟରେ ନିଶ୍ଚୟ ଆସିବ। କାହାରି କଥାରେ ପଡ଼ନ୍ତୁନି, କାହାରି କଥା ଶୁଣନ୍ତୁନି, ଅପେକ୍ଷା କରନ୍ତୁ। ଆଜି ନ ଆସୁଛି, କାଲି ଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆପଣ ନିଶ୍ଚିତ ପାଇବେ। ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ଆଗାମୀ ଅପଡ଼େଟ୍ ବିଷୟରେ ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଖରେ ମୋର ଏଇ ଚ୍ୟାନେଲରେ ଅବଗତ କରାଇଦେବି। ରହୁଛି, ଜୟ ଜଗନ୍ନାଥ।